ଜୟ ଜଗନ୍ନାଥ। ନମସ୍କାର, ମାମାସ୍ କିଚେନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ପଣସ କଷା କରିବା। ଦେଖନ୍ତୁ, ମୁଁ ପୁରା ଫ୍ରେଶ୍ ଫ୍ରେଶ୍ ପଣସ ନେଇ ଆସିଛି। ଏବେ ଦେଖନ୍ତୁ, ମୁଁ ତାକୁ କାଟିଦେଲି ହାତରେ। ପଣସ ମାନେ ଫ୍ରେଶ୍ ପଣସ ମାନେ ନିହାତି ଅଠା ତ ଲାଗିବ। ଦେଖନ୍ତୁ ତ, ସେଇଥିପାଇଁ କ'ଣ କରିବେ, ଟିକେ ତେଲ ମାରିଦେବେ ଆଉ ଟିକେ ପାଣି ମାରିଦେଲେ, ଏସବୁ କରିଦେଲେ କ'ଣ ହୁଏ ନା ପଣସର ଯେଉଁ ଅଠାଟା ଆମ ହାତରେ ଲାଗେନି। ଦେଖନ୍ତୁ, ଆଉ ଏମିତି ପୁରା ପଣସ କାଟିଦେବେ। କାଟିକିନା ତାକୁ ତା ଚୋପା ବାହାର କରିଦେବେ। ଦେଖନ୍ତୁ, ମୁଁ କେମିତି ପୁରା ତା ପଣସ କାଟିକି ତା ଚୋପା ସବୁ ବାହାର କରିଦେଇଛି। ଆଉ ପଣସ ଏଇ ଟାଇମ୍ରେ ତ ବହୁତ ମିଳୁଛି, ଆଉ ଆପଣ ବି ଘରେ ବନେଇ ଖାଆନ୍ତୁ। ଦେଖନ୍ତୁ, ଏଇ ଜାଗାଟାକୁ ଆମେ ବାହାର କରିଦେବା ଅଳ୍ପ ଟିକେ, ନାଇଁ ତ ସେ ଟିକେ କଷା ଲାଗେ। ଦେଖନ୍ତୁ, ଏମିତି ବାହାର କରିଦେବେ ଆଉ ତାପରେ ଛୋଟ ଛୋଟ କରିକିନା ଏମିତି କାଟିଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ଏମିତି ଆମ ମାର୍କେଟରେ ତ ପଣସ 20, 30, 40 ଟଙ୍କାରେ ଏମିତି ମିଳୁଛି। ଆପଣ କମେଣ୍ଟ କରି କୁହନ୍ତୁ, ଆପଣଙ୍କର ସେଠି କେତେ ଟଙ୍କାରେ ମିଳୁଛି ପଣସ ଆଉ କେମିତି ମିଳୁଛି। ଦେଖନ୍ତୁ, ଏମିତି ପଣସକୁ କାଟିଦେବେ। ଆଉ ଏବେ କ'ଣ କରିବେ? ପଣସକୁ ଧୋଇଦେବା। ଧୋଇ ଦେଇକିନା ତାକୁ ଅଳ୍ପ ଟିକେ ସିଝେଇଦେବା। ଦେଖନ୍ତୁ, ମୁଁ ପାଣି ବସେଇଦେଲି ଆଉ ସେଥିରେ ପଣସ ପକାଇଦେଲି। ଟିକେ ଲୁଣ ହଳଦୀ ଦେଇଦେବି ଆଉ ପଣସକୁ ଅଳ୍ପ ଟିକେ ସିଝେଇଦେବି। ତାପରେ ଆମେ ତାକୁ ଫ୍ରାଏ କରିବା। ଆଉ ଯଦି ଛାଣିବେ, ତେଲରେ ଛାଣିବା ପାଇଁ ଚାହିଁବେ ତ ଛାଣିପାରିବେ। ତେଲ, ବହୁତ ତେଲ ତ ଦେହ ପାଇଁ କ୍ଷତି। ତ ମୁଁ ତାକୁ କ'ଣ କରିବି? ଫ୍ରାଏ କରିବି। ଏ ଦେଖନ୍ତୁ, ଏବେ ଆକୁ ଛାଡ଼ିଦେବା ଆମେ ଟିକେ ଅଳ୍ପ ସିଝିବା ପାଇଁ। ସିଝେଇ ଦେଲେ କ'ଣ, ତାର ଅଳ୍ପ କଷା ଅଂଶ ଥାଏ, ସେଇଟା ମାନେ ଆଉ ରୁହେନି ଆଉ ପଣସର ଟେଷ୍ଟ ବହୁତ ଭଲ ଆସେ। ଦେଖନ୍ତୁ, ଆଉ ଟିକେ ହଳଦୀ ଦେଇଦେବା ତ ପଣସଟା କଳା ଦେଖାଯିବ। ଦେଖନ୍ତୁ, ସିଝିଗଲା ପରେ ମୁଁ ଏମିତି ତେଲରେ ତାକୁ ଫ୍ରାଏ କରିଦେଉଛି। ଦେଖନ୍ତୁ, ଭଲ ଭାବେ ଫ୍ରାଏ କରିଦେବା। Please do like, share and comment my YouTube channel. Please like, share, comment କରନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏମିତି ପଣସକୁ ପୁରା ଭାଜିଦେଲି, ପୁରା ବଢ଼ିଆ ସେ ଫ୍ରାଏ କରିଦେଲି ଅଳ୍ପ ତେଲ ଦେଇ ଦେଇ। ପଣସ କଷା ବହୁତ ଭଲ ଲାଗେ ରୁଟି ସାଙ୍ଗରେ, ପରଟା ସାଙ୍ଗରେ, ଭାତ ସାଙ୍ଗରେ, ପଖାଳ ସାଙ୍ଗରେ, ଗରମ ସାଙ୍ଗରେ, ସବୁ ଯାହା ଆପଣ ଖାଇପାରିବେ। ଏବେ ଦେଖନ୍ତୁ, ମୁଁ ଫ୍ରାଏ କରିଦେଲି। ଏବେ ଚାଲନ୍ତୁ ମସଲା ରେଡ଼ି କରିବା। ଦେଖନ୍ତୁ, ତେଲ ବସେଇଦେଲି। ତେଲରେ ମୁଁ ଖଡ଼ା ମସଲା ବା ଗୋଟା ମସଲା ଦେଇଦେଇଛି। ଆଉ ଏବେ କ'ଣ କରିବା ଆମେ? ଅଦା ରସୁଣ ପେଷ୍ଟ ଆଉ ପିଆଜ ପେଷ୍ଟ। ଦେଖନ୍ତୁ, ମୁଁ ସବୁ ପେଷ୍ଟ କରିଦେଇଛି ଏକାବେଳେ। ଆମେ ତାକୁ ଦେଇଦେବା। ଏବେ ତେଲରେ ଆମେ ଅଦା ରସୁଣ ପିଆଜକୁ ଦେଇଦେବା ଆଉ ଭଲ ଭାବରେ ଆମେ ତାକୁ ଫ୍ରାଏ କରିବା। ସବୁବେଳେ ତେଲଠୁ ଦୂରେଇ ରହିବେ ଆଉ ଦେଖି ଚାହିଁ କାମ କରିବେ। ଦେଖନ୍ତୁ, ମସଲାକୁ ଭଲସେ କଷିବେ। ସବୁବେଳେ ମନେ ରଖିଥିବେ, ତରକାରୀର ଟେଷ୍ଟ ମସଲା କଷାରେ ହିଁ ଥାଏ। ଅଧିକ ମସଲା ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ମସଲାଟା ବହୁତ ଭଲ ଭାବେ କଷିବା ଦରକାର। ଆଉ ମସଲାଟା ସବୁବେଳେ ଟିକେ ଦରଦରା ହିଁ ରଖିବେ, ପୁରା ଚିକଣ କରିବେନି। ଚିକଣ କରିଦେଲେ ନା ତା ଟେଷ୍ଟ ଅଲଗା ହେଇଯାଏ। ଏବେ ଦେଖନ୍ତୁ, ଏବେ ମୁଁ ସେଥିରେ ଲୁଣ ଦେଇଦେଲି। ଲୁଣ ଦେଇଦେଲେ କ'ଣ ହୁଏ ନା ଆମର ମସଲାଟା ଜଲ୍ଦି କଷିଯାଏ ଆଉ ତଳେ ଲାଗେନି। ଏବେ ଆମେ ତାକୁ ଭଲସେ ଗୋଳେଇ ଦେବା ଆଉ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ମସଲା ଏବେ ପ୍ରାୟ କଷି ଆସିଲାଣି। ଏବେ ଆମେ ସେଇଥିରେ ମସଲା ପାଉଡ଼ର ଦେଇଦେବା। ଅଦା ରସୁଣ ପୁରା କଷିଗଲାଣି ଆଉ ଟମାଟୋ ବି ମୁଁ ଦେଇଦେଇଛି। ଆଉ ସରି, ମୋ ପାଖରେ ଷ୍ଟାଣ୍ଡ ନାହିଁ, ତ ମୁଁ ଗୋଟେ ହାତରେ ଫୋନ୍ ଧରିକି ଯେଉଁ ଭିଡ଼ିଓ କରିବାରେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ସେଇଥିରେ ଟିକେ କସୁରୀ ମେଥି ବି ଦେଇଦେବେ। ଦେଖନ୍ତୁ, ମସଲା କଷିଗଲାଣି, କେତେ ସୁନ୍ଦର କଷିଗଲାଣି। ମୁଁ ଏଥିରେ ମସଲା ପାଉଡ଼ର ଦେଇଦେଲି ଆଉ ଜିରା ଧନିଆ ପାଉଡ଼ର ଟିକେ ଦେଇଛି ଆଉ ଟିକେ ଗରମ ମସଲା ସେଥିରେ ଦେଇଛି। ଦେଖନ୍ତୁ, ମୁଁ ଚିକେନ୍ ମସଲା ହିଁ ୟୁଜ୍ କରିଛି। ସେଥିରେ ଟିକେ ପାଣି ଦେଇଦେବା ଏବେ। ଏଥିରେ ତ ଅଧିକ ପାଣି ରହିବନି। ଦେଖନ୍ତୁ, ମୁଁ ଚିକେନ୍ ମସଲା ହିଁ ୟୁଜ୍ କରିଛି। ଆମେ ଖଡ଼ା ମସଲା ସହିତ ତେଜପତ୍ର ଦେଇ ଦେଇଥିଲେ, ତେଣୁକରି ଆଉ ଆବଶ୍ୟକ ନାହିଁ। ଏବେ ମସଲା ଭଲ ଭାବେ ଆମର କଷିଗଲା। ଏବେ ଆମେ କ'ଣ କରିବା? ମସଲାକୁ ଆଉ ଟିକିଏ ଛାଡ଼ିଦେବା ଇଏ ପାଇଁ। ତାପରେ ଆମେ ସେଥିରେ ପଣସ ପକାଇଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ମସଲାରେ ପଣସକୁ ପକାଇଦେଲି, ଫ୍ରାଏ କରିକି ରଖିଥିବା ପଣସକୁ। ଏବେ ଦେଖନ୍ତୁ, ଭଲ ଭାବେ ଏବେ ପଣସକୁ ଭଲ ଭାବରେ ଆମେ କଷିଦେବା। ଆଉ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇଦେଲା ପରେ ନା ପଣସ କଷା ପୁରା ରେଡ଼ି ହେଇଯିବ। ଏବେ ପୁରା ଡ୍ରାଏ ଡ୍ରାଏ ହେଇଛି। ପଣସଟା ଟିକେ କଷିବା ପାଇଁ ଟିକେ ନାକୁ ପାଣି ଦରକାର। ଦେଖନ୍ତୁ, ମୁଁ ଗରମ ପାଣି ରଖିଛି। ବର୍ତ୍ତମାନ ଗରମ ପାଣି ସେଥିରେ ଆମେ ଦେଇଦେବା। ଦେଖନ୍ତୁ, ଏତେ ସୁନ୍ଦର ଆମର ପଣସ କଷା ରେଡ଼ି ହେଇଗଲା। ଏବେ ଟିକେ ଆମେ ତାକୁ ଛାଡ଼ିଦେବା ଆଉ ଟିକେ ଗରମ ମସଲା ଦେଇକି, ଧନିଆ ପତ୍ର ଦେଇକି ଓହ୍ଲେଇ ଦେବା। ତାପରେ ଆମର ରେଡ଼ି ହେଇଯିବ ପଣସ କଷା। ପ୍ଲିଜ୍ ଆପଣ ବି କରନ୍ତୁ ଆଉ ଆପଣଙ୍କ ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା ମୋର ଅଳ୍ପ ତେଲ ଆଉ ଅଳ୍ପ ମସଲାରେ ପଣସ କଷା, ପୁରା ଦେଶୀ ଷ୍ଟାଇଲରେ। ଦେଖନ୍ତୁ, ଏବେ ଦେଇଦେଲି ଗରମ ମସଲା ଆଉ ଧନିଆ ପତ୍ର। ବର୍ତ୍ତମାନ ରେଡ଼ି ହେଇଗଲା ମୋର ଟେଷ୍ଟି ଟେଷ୍ଟି ପଣସ କଷା। ଦେଖନ୍ତୁ, ଆପଣ ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିବ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।